ହୁତ୍ ହୁତ୍ ହୋଇ ଜଳୁଛି ବ୍ରଜରାଜନଗର। କିଏ ପ୍ରତିଶୋଧର ନିଆଁରେ ଜଳୁଛି ତ ଆଉ କିଏ ଗୁଳି ମାଡ଼ କରୁଛି ଲୁଟ୍ କରିବା ପାଇଁ। ବାରମ୍ବାର ଗୁଳି ଫୁଟୁଥିବାରୁ ନିରାପଦ ମଣୁନାହାନ୍ତି ବ୍ରଜରାଜନଗରବାସୀ। ବ୍ରଜରାଜନଗର ଥାନା ଅଧୀନସ୍ଥ ଗାନ୍ଧୀଛକ ଫାଣ୍ଡିଠାରୁ 100 ମିଟର ଦୂରରେ ସରାଫ ଜୁଏଲାରୀ ଦୋକାନରୁ ଗତ ଶୁକ୍ରବାର ଦିନ ସନ୍ଧ୍ୟା 6ଟା ସମୟରେ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା କରି 2 ଜଣ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ହେଲେ 24 ଘଣ୍ଟା ବିତି ଯାଇଥିଲା ବେଳେ ବ୍ରଜରାଜନଗର ପୋଲିସ ଲୁଟେରାଙ୍କ ଟେର ପାଉନି। 100 ମିଟର ଦୂରରେ ଗାନ୍ଧୀଛକ ପୋଲିସ ଫାଣ୍ଡି। ଆଉ ଶୁକ୍ରବାର ବଜାର ଚାଲିଥିବା ବେଳେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏହି ଘଟଣା ଘଟିଛି। ଏହି ଘଟଣାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଆତଙ୍କର ବାତାବରଣ ଖେଳିଯାଇଛି। ସୁନା ଦୋକାନ ମାଲିକ ଗୌର ସରାଫ ଓ ତାଙ୍କ ପତ୍ନୀ ପ୍ରଭାତୀ ସରାଫଙ୍କୁ ଭୟଭୀତ କରି ଲୁଟେରାମାନେ ପ୍ରଥମେ 2 ରାଉଣ୍ଡ ଫାଙ୍କା ଗୁଳି ଚଳାଇଥିଲେ। ପରେ ପ୍ରଭାତୀ ସରାଫ ଲୁଟେରାମାନଙ୍କୁ ବିରୋଧ କରିବାରୁ ତାଙ୍କ ଗୋଡ଼କୁ ଲକ୍ଷ୍ୟ କରି ଆଉ ଗୋଟେ ଗୁଳି ଚାଳନା କରିଥିଲେ ମଧ୍ୟ ଗୁଳିଟି ଲକ୍ଷ୍ୟଭ୍ରଷ୍ଟ ହୋଇ ତଳେ ପଡ଼ିଥିଲା। ଏ ଖବର ସଙ୍ଗେ ସଙ୍ଗେ ପୋଲିସ ପାଇଲା ପରେ ବ୍ରଜରାଜନଗର ଏସ୍ଡିପିଓ ଦିଲ୍ଲୀପ ଦାସ, ବ୍ରଜରାଜନଗର ଥାନା ଆଇଆଇସି, ବେଲପାହାଡ଼ ଥାନା ଆଇଆଇସି, ଗାନ୍ଧୀଚକ ପୋଲିସ ଘଟଣାରେ ପହଞ୍ଚି ତନାଘନା ତଦନ୍ତ କରିଥିଲେ। କିନ୍ତୁ ଲୁଟେରାମାନେ ନୂଆଡିହି ଗ୍ରାମ ହୋଇ ସଙ୍ଗେ ସଙ୍ଗେ କେଉଁଆଡ଼େ ଉଭାନ ହୋଇଯାଇଥିଲେ। ସୁନା ଦୋକାନୀ ସିସିଟିଭି କ୍ୟାମେରାରେ ସମସ୍ତ ଘଟଣା ରେକର୍ଡ ହୋଇଥିବା ବେଳେ ଲୁଟେରାମାନେ ଆସିଥିବା ମୋଟର ସାଇକେଲକୁ ଚାଲକରେ ଦୂରରେ ରଖି ଏ ଘଟଣା ଘଟାଇ ଚମ୍ପଟ ମାରିଛନ୍ତି। ପୂର୍ବରୁ ବ୍ରଜରାଜନଗର ପୋଲିସ ପ୍ରତ୍ୟେକ ଘଟଣାରେ ସଫଳତା ପାଇଥିବା ବେଳେ ଏହି ଘଟଣାରେ କେବେ ସଫଳତା ପାଇବ ତାହା ସ୍ଥାନୀୟ ଜନସାଧାରଣ ସମୟକୁ ଅପେକ୍ଷା କରିଛନ୍ତି। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।